ବାରିପଦା ହେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭାଷଣ ଅନୁକୂଳ ହେଇଗଲାଣି। ଆହା ହଉ ଟିକେ ଶୁଣିଦେବା ନା। ବାରିପଦା ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲା ସମେତ ବାରିପଦା ଏବଂ ରାଇରଙ୍ଗପୁର ଯେଉଁ ଅଞ୍ଚଳ ଦୁଇଟି ଅଛି ମୟୂରଭଞ୍ଜ ଜିଲ୍ଲାର ଇଏ କି କାହାଣୀ? ଏପଟେ ମୁଖ୍ୟମନ୍ତ୍ରୀ ଦଉଛନ୍ତି ଭାଷଣ, ସେପାଖେ ବିଧାୟକ ମାନେ ଶୋଇଲେଣି ଭୀଷଣ। ମାନେ ଇଏ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଗସ୍ତ କାର୍ଯ୍ୟକ୍ରମ। ହଁ 185 ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି ମୋହନାଙ୍କ କରକମଳରେ। ଆଜି ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ। ହେଲେ ସିଏ ଭାଷଣ ଦେଲା ବେଳକୁ ବାରିପଦା ବିଧାୟକ ପ୍ରକାଶ ସୋରେନ ଓ ସାରସକଣା ବିଧାୟକ ଭାଦବ ହାଁସଦା ଢୁଳେଇ ପଡୁଛନ୍ତି। ଓହୋ, ଏ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ମଧ୍ୟ ସେଇ ଅବସ୍ଥା। ହଁ ପାଖାପାଖି। ଉଦଳା ବିଧାୟକ ଭାସ୍କର ମଡ଼େଇ କିନ୍ତୁ ଦାନ୍ତ ଖେଞ୍ଚୁଛନ୍ତି। ହଁ ଲାଗି ଯାଇଥିବ ଖାଇବା ଜିନିଷ। ମାଲିକ ଇଏ ଏବେ ଭାଇରାଲ କାହାଣୀ। ଆପଣମାନେ ସମସ୍ତେ ଅଯାଚିତ ଭାବରେ ଅର୍ଥାତ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ଆପଣମାନେ ଗ୍ରହଣ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି। ଆଉ ମୟୂରଭଞ୍ଜରେ ଆଉ ଗୋଟିଏ ସରକାରକୁ ମିଶାଇଲେ ଇଏ ନିଶ୍ଚିତ ଭାବରେ ଟ୍ରିପଲ ଇଞ୍ଜିନ୍ ସରକାର କୁହାଯାଇପାରିବ। ତମେ ତ ଶୁଣିଥବ ବିଡିଓ ସିଡିଓ ସମ୍ମିଳନୀରେ ଆମ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିକି କହିଥିଲେ, ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଢ଼ିବା ପାଇଁ କହିଦେଉଛନ୍ତି। ମୁଁ ଭାଷଣ ଦେଲାବେଳେ ବିଡିଓ ମାନେ ଟିଭି ବନ୍ଦ କରି ପଳେଇ ଯିବାକୁ ଲୋକଙ୍କୁ କହୁଛନ୍ତି। ହେଲେ ଏଠି ବିଧାୟକ ମାନେ ଆଖି ବନ୍ଦ କରିଦେଉଛନ୍ତି। ମାଲିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କାଳେ 2 ଘଣ୍ଟା 31 ମିନିଟ୍ ଭାଷଣ ଦେଇଛନ୍ତି। ମାନେ ଲମ୍ବା ଭାଷଣ, ବିଧାୟକଙ୍କୁ ହେଇଯାଇଛି କଷଣ। ହଁ ଧୈର୍ଯ୍ୟ ରହୁନି ଶୁଣିବାକୁ, ସେଇ ଲାଗି ଆଖି ନାଗି ଯାଉଛି। ହଁ ମାନେ ଏବେ ଦେଖିବା ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବା ପୂର୍ବର କାହାଣୀ। ଓହ ଦେଖ ହୋ, ଚମ୍ପିୟନ ମନୋରଞ୍ଜନ ଚାଲିଛି। ଗାଇଲେ ବିଧାୟକ, ସେଇ ତାଳରେ ଝୁମିଲେ ମନ୍ତ୍ରୀ ଓ ସାଂସଦ। ବାବା ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବା ପୂର୍ବରୁ ଲୋକଙ୍କ ମନୋରଞ୍ଜନ ଲାଗି ଆୟୋଜିତ ହେଇଥିଲା ଲୋକଗୀତ ବାଦ୍ୟର ମଞ୍ଚ। ହଉ ମାଲିକ ତେମେ ତ ଜାଣିଛ ଲୋକଗୀତ ଓ ଝୁମର ଶିଳ୍ପୀ ଭାବରେ ଜଣାଶୁଣା ଆମ ଉଦଳା ବିଧାୟକ ଭାସ୍କର ମଡ଼େଇ। ନନା ଆଗରୁ ଗୀତ ଗାଇଥିବା ଦୃଶ୍ୟ ତେମେ ମାଗାନରେ ପେରା ଦେଖିଛ। ସେଦିନ ଭାସ୍କର ନା ମଞ୍ଚକୁ ଚଢ଼ି ଭଜନ, ଝୁମର ଓ ଆଧୁନିକ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରିଥିଲେ। ନଜର ନଜା ଗୋରୀ ବାଲି ଯାତ୍ରା ଦେଖି তো ଗୋରା ଦେହେ ଯିବ କାଳେ ନଜର ଲାଖି। ତାଙ୍କୁ ଝୁମିବାର ଦେଖି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନାଚି ନାଚି ମଞ୍ଚକୁ ଉଠିଥିଲେ। ଗୋଟେ ମଉଜ। ଭାସ୍କରନାଙ୍କୁ ସରସା ସାଥ ଦେଇଥିଲେ କି କଥା। ମଞ୍ଚରେ ଉପସ୍ଥିତ ସାରସକଣା ବିଧାୟକ ଭାଦବ ହାଁସଦା ଓ ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନଙ୍କ ସହିତ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ମଧ୍ୟ ତାଳି ମାରି ଝୁମିଥିଲେ। ମାନେ ଏଥର ବୁଝିଲା ତ, ନାଚ ଗୀତରେ ସମସ୍ତଙ୍କର ସରାଗ। ହେଲେ ଭାଷଣ ବେଳକୁ ନିଦ ମାଡୁଛି। ନିଦ ମାଉସୀ ଦେ ଆଉସି
ପୁଣି ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ନଚାନଚି କରିକି ହାଲିଆ ତେଣୁ ଭାଷଣ ବେଳକୁ ପୁରା କାଲୁଆ